किड्स। धर्मपुर गाँवें सत्यवान नामक जड़े गरीब लोक रहुला। से बहुत परिश्रमी थिला। ताकु जेमिति साक्षात भगवानंकर बर मिलिछि एमिति गोटिए गुण ता पाखरे थिला। से जहाँ भी कही देउथिला से कथा सत हे जाउथिला। आउ धीरे धीरे ए कथा सारा गाँवें प्रसारित हे सारिथिला। अरे पुओ सत्यवान, तो पार्टीटा सतिया पार्टी, तू जहाँ कहु ताहा सत हे जाए। आउ तते कौन लागुछि ए सारा गाँव लोक तते भल पाती, से माने तो फायदा उठेबाकु आसंती। देखु था कोउ दिन तो जीवन विपदरे पड़ी जीव, संभाली कि थिबु, मते तोर चिंता होउछि। बहु मते या उपरे विश्वास नाही, किंतु के जाने काहे कि जहा कहउछि सत होइ जाउछि। पुओ सत्यवान, तते साक्षात भगवानंकर बर मिलिछि, किंतु आमकु घर भी चलेबार अछि ना, तते किछि काम भी करबा कथा। अरे भाई सत्यवान, घरे अछो? गोटे कामरे आसीछि। नमस्कार सरपंच आज्ञा, कुहंतु केमिति आसिले? कौन कहिबी, दुई दिन हैला मो गाई चोरी होई जाइछि, जणा पड़ुनी कुआडे गला। कौन मो गाईटा मिली जीव ना? निश्चय मिलिबो सरपंच आज्ञा, आसंता तीन दिन भीतर आपणक गाई घर को फेरी आसिबो। आउ एहा परे आपणक घरे सब भल भल हेबार अछि, आपणक घरे शुभ कार्य हेबार अछि, जहा द्वारा आपणक घरे सब दुख कटि जीव, आपणक घरे सुखर वर्षा हेबार अछि। बा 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 सत्यवान, की कथा कहिछु, मते जणा अछि एही कथा सत हि हेबो। धनीराम खुशी खुशी हसिला मुहरे ता घर को फेरि जाय। सेतेबेले सत्यवान रो झुंपुड़ी पछपटु गोटे चोर धनीराम आउ सत्यवान रो कथा सुणी निए। सीए चोर रो ना हेउछि दीपू। सेमानंक कथा सुणी दीपू मने मने कहे, केबे कोन एमिति बि हेइ पारे, केही जणे कहि देले जीवन बदले जीव, मते एटा मिच्छ लागु। सत्यवान ता बळद दुइटी नै ता बिलकु चली जाय। चोर ताकु पीछा करे। रास्तारे सत्यवान को बहुत जन लोक भेटते। समस्ते निज निज प्रश्न पचारते, आ समस्त प्रश्नर सत्यवान उत्तर दिए। अरे ये लोक ना भगवान, समस्ते ताकू किछि ना किछि प्रश्न पचारुछन्ते। एबे मु गोटे काम करबी, ए समस्तंकर पीछा करबी, आ देखिबी कि ए सत्यवान रो बाणी रे केते दम अछि। अरे भाई सत्यवान, एई ने मुह मीठा कर, तो कथा सत हे गला भाई, मोर गाय फेरी आसिला। आउ जणा अछि तते मो झियो पई बड़ घरु प्रस्ताव आसीछि, बाहा घरे तांकु जानि जोतुको किछि दरकार नै। मु बहुत खुशी अछि, दुई मास भितरे विवाह हेबार अछि, तुमे निश्चय आसिबो। भगवान आपनकर भलो करंतु। अरे भलो त तू आमर करुछु, आमर भाग्य की आम गाँव तो जन्म हेला, तू आम गाँ पई साक्षात भगवान ही अटु। दीपु पुणि थरे धनीराम आउ सत्यवानर कथा शुणि निए, आउ पुणि गाँवर दुई तीन जणक पछरे जाए। सेमानंक कथा भी शुणे, तांक प्रश्नर उत्तर भी सत्यवान जहा दे थाए ताहा सत हुए। एई सत्यवान रो बाणी तो प्रकृतरे सत हेउछि, एइटा तो मो पई फायदा करिबो। सत्यवान को जणा पड़े जे केही तार पीछा करुछि। दुई तीन दिन ताकु एमिति अनुभव हुए, मते किछि अलगा प्रकार लागुछि, लागुछि मो सहित किछि अशुभ घटि पारे, लागुछि मो जीवन विपदरे अछि, किछि ना किछि निश्चय हेबो। ना पुओ, एमिति कथा कहना, कारण तो पार्टीरु बाहरिथिबा प्रत्येक कथा सत हेइथाए। छाड़े ना बो, तू भय कर ना, जहा हबो भलो हबो। किंतु पुओ, मते तोर चिंता अछि। सत्यवान आउता मां खाई दे सोई पड़ंती। राती अधरे सत्यवान रो निद भांगी जाए। ताकु बिलरु कोनोसी पशुर स्वर शुभे। सी बाणी नै बिल आड़ को बाहरी जाए। सेतेबेले हठात पछरु आसी दीपु ता मुह को घोड़े दिए, आउ ताकु बेहोश करी घोसाड़ी घोसाड़ी गाँ बाहरे थिबा ता झुंपुड़ी को नहीं जाए। आउ बेहोश अवस्था रे ताकु चौकी रे बांधी दिए। सखले तार होश फेरे। किए किए तमे अ अ मते ठीके काहे गणिच अ आ मते बांधी के काहे की रखिच? मु जणे चोर अटे, चोर मते अति शीघ्र बड़ लोक हेबार अछि। मु तुमार गाँ वाला कारनामा देखी आउ सुनी, तुम्हें जहाँ कहुछ ताहा सत हो जाऊ, तेणुकर तुमको उठाई आनिली। किंतु मु तो गरीब लोकटा, मो द्वारा तुमको कौन फायदा हेबो?
ଆଜିଠୁ ତୁମେ ଖାଲି ମୋ ବିଷୟରେ ଜଣାଇବ, ମୋର ପ୍ରତ୍ୟେକ ଚୋରି ବିଷୟରେ ମୋତେ କହିବ, ତାଦ୍ୱାରା ମୁଁ ବଡ଼ ଲୋକ ହେଇଯିବି। ଆଉ ତୁ ଏମିତି ନକଲେ ତୋତେ ଜୀବନରୁ ମାରିଦେବି ମୁଁ। ଆରେ ନାଇଁ ନାଇଁ, ଘରେ ମୋ ବୋଉ ଅଛି, ତାର ଯତ୍ନ ନେବା ପାଇଁ କେହି ନାହାନ୍ତି, ତୁମେ ଯାହା କହିବ ମୁଁ କରିବି ସେଇଆ। ସତ୍ୟବାନ ଡରିଯାଏ କି ଯଦି ଏଇ ଚୋରକୁ ସାହାଯ୍ୟ କଲି ଆଉ ତା ବିଷୟରେ ସତ କହିଲି ତାହେଲେ ବଡ଼ ଅନିଷ୍ଟ ହେଇଯିବ। ହଁ ତ ସତ୍ୟବାନ କହ, ଆଜି ମୋତେ ଚୋରି କଲେ କଣ ମିଳିବ? ଆରେ ଦୀପୁ ଭାଇ, ଆଜି କିଛି ଖାସ ନାହିଁ, ଖାଲି ଖାଇବା ପିଇବା ଜିନିଷ ଆଉ ବାସ ଗୋଟେ ଦିଟା ରୂପାର ବାସନ ମିଳିବ। ହଁ ଦେଖିବ, ଆଜି ତ ପ୍ରଥମ ଦିନଟା, ଦେଖୁଛି ତୋ ବାଣୀରେ କେତେ ଦମ ଅଛି। ଏମିତି କହି ଦୀପୁ ରାତିର ଅନ୍ଧାରରେ ଚୋରି କରିବା ପାଇଁ ବାହାରିଯାଏ ଆଉ ସକାଳେ ଫେରିକି ଖୁସିରେ କହେ, ଆରେ ତୋ କଥାଟା ତ ସତ ହେଲା, ସତରେ ଗୋଟେ ଦିଟା ରୂପା ବାସନ ଆଉ ଖାଇବା ପିଇବା ଜିନିଷ ମିଳିଲା। କାରଣ କାଲି ଗାଁରେ ସଂକୀର୍ତ୍ତନ ଚାଲିଥିଲା, ସମସ୍ତେ ଚେଇଁଥିଲେ, ତେଣୁକରି ମୋତେ କିଛି ମିଳିଲାନି, କିନ୍ତୁ ତୋ କଥାରେ ଦମ ଥିଲା, ଏଥର ହେବ ଅସଲ ମଜା। ତିନି ଚାରି ଦିନ ଏମିତି ସତ୍ୟବାନ ତାକୁ ସତ କଥା କହେ ଆଉ ଦୀପୁ ତା ହିସାବରେ ଚୋରି କରିଚାଲେ। ଗୋଟେ ଦିନ ସେ ସତ୍ୟବାନର ଜାଲରେ ଫସିଯାଏ। ସତ୍ୟବାନ ତାକୁ ଅଧା ସତ କହେ ଆଉ ଅଧା ସତ ଦୀପୁଠୁ ଲୁଚାଇ ଦିଏ। ଏପଟେ ସତ୍ୟବାନର ବୋଉ ସତ୍ୟବାନ ବିଷୟରେ ଲୋକଙ୍କୁ ପଚାରି ବୁଲେ, ଆପଣମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ ଆପଣଙ୍କୁ ସତ୍ୟବାନ ଦରକାର, ଆପଣଙ୍କ କଥା ସତ କରିବା ପାଇଁ ଆପଣଙ୍କୁ ସତ୍ୟବାନ ଦରକାର, ଆପଣଙ୍କ ଅସୁବିଧା ଦୂର କରିବା ପାଇଁ ଆପଣଙ୍କୁ ସତ୍ୟବାନ ଦରକାର। ଆଉ ଆଜି ଯେବେ ମୋ ପୁଅ ହଜି ଯାଇଛି, ତ କେହି ମୋତେ ସାହାଯ୍ୟ କରିବାକୁ ରାଜି ନାହାନ୍ତି। ମୁଁ ସବୁ ଗାଁବାଲାଙ୍କ ହାତ ଯୋଡ଼ି ବିନତି କରୁଛି କି ଆମେ ସତ୍ୟବାନଙ୍କୁ ଖୋଜିବା କଥା। ଆଉ ଏପଟେ ଦୀପୁ ପୁଣି ସତ୍ୟବାନଙ୍କୁ କହେ, ଆଜି ମୁଁ ଗୋଟିଏ ବଡ଼ ଘରେ ଡକାୟତି କରିବାକୁ ଯାଉଛି, କହ ମୋତେ ସେଠି କଣ କଣ ମିଳିବ। ଗାଁରେ ଏମିତି କିଏ ଅଛି ଯାହା ଘରକୁ ତୁମେ ଯାଉଛ? ଆଜି ସରପଞ୍ଚଙ୍କ ଘରେ ତାଙ୍କ ଝିଅର ମଙ୍ଗନ ଅଛି, ସେଠି ବହୁତ ଗୁଡ଼ାଏ ଜିନିଷ ଥିବ। ସତ୍ୟବାନ ମନେ ମନେ ଭାବେ, ଦୀପୁ ମୁଁ ତୁମକୁ କହିବି, କିନ୍ତୁ ତା ପାଇଁ ଆଜି ରାତିରେ ମୋତେ ମନ୍ତ୍ର ପଢ଼ିବାକୁ ହେବ, ପୂଜା କରିବାକୁ ପଡ଼ିବ, ତା ପାଇଁ ତୁମକୁ ମୋର ହାତ ଖୋଲିବାକୁ ପଡ଼ିବ, କାରଣ ଯେ ପର୍ଯ୍ୟନ୍ତ ମୁଁ ପୂଜା କରି ଚାଲିଥିବି ସେ ପର୍ଯ୍ୟନ୍ତ ତୁମ ଚୋରି କାର୍ଯ୍ୟ ପୁରା ହେଇପାରିବନି, ନହେଲେ ଅନିଷ୍ଟ ହେବ। ଦୀପୁ ସତ୍ୟବାନର କଥାକୁ ମାନିନିଏ ଆଉ ତାର ହାତ ଖୋଲିଦିଏ ଆଉ ଝୁମ୍ପୁଡ଼ିରେ ତାଲା ମାରି ଚାଲିଯାଏ। ସତ୍ୟବାନ ଝୁମ୍ପୁଡ଼ିର କବାଟ ଭାଙ୍ଗିଦିଏ ଆଉ ବାହାରି ଆସେ ଆଉ ଚୋର ପୂର୍ବେ ହିଁ ସରପଞ୍ଚଙ୍କ ଘରେ ପହଞ୍ଚିଯାଏ। ଆରେ ସତ୍ୟବାନ, କୋଉଠି ଥିଲୁ ତୁ? ତୋ ବୋଉ ଖୋଜୁଛି ତତେ। ସତ୍ୟବାନ ଧନୀରାମକୁ ସବୁ କଥା ଖୋଲି କହିଦିଏ ଆଉ ଗାଁର ସବୁ ଲୋକ ଧନୀରାମର ଘର ଚାରିଆଡ଼େ ଲୁଚିକି ରୁହନ୍ତି। ସେତେବେଳେ ଦୀପୁ ସେଠିକି ଚୋରି କରିବାକୁ ଆସେ। ଚୋରି ଜିନିଷ ନେଇ ଦୀପୁ ପଳେଇବା ଉପରେ ଥାଏ କି ଗାଁବାଲା ଟର୍ଚ୍ଚ ଜଳେଇ ଆଲୁଅ କରିଦିଅନ୍ତି ଏବଂ ଦୀପୁକୁ ଜିନିଷ ସହିତ ଧରି ପକାନ୍ତି। ସତ୍ୟବାନ ମାନେ ତୁ ମୋତେ ଧୋକା ଦେଲୁ, ତୁ ପୂଜା କରିବା ଆଳରେ ମୋତେ ଜାଲରେ ପକେଇ ଦେଲୁ। ମୁଁ କିଛି କରିନି, ତତେ ତୋ କର୍ମର ଫଳ ମିଳିଛି ଦୀପୁ, ତୁ ଏତେ ତରତର ଥିଲୁ କି ପୁରା ସତ୍ୟ ଶୁଣିଲୁନି ଜମା। ମୁଁ ତ ଆହୁରି କିଛି କହୁଥିଲି କିନ୍ତୁ ତୁ ଘରୁ ବାହାରି ଗଲୁ, ତତେ ବହୁତ ଜଲ୍ଦି ଥିଲା ନା ଚୋରି କରିବା ପାଇଁ। ଆଗ କଥାଟା କଣ? ଏଇଆ କି ଆଜିର ଚୋରିରେ ତୁ ଜିନିଷ ସହିତ ଧରା ପଡ଼ିଯିବୁ ଆଉ ଠିକ ସେମିତି ହେଲା। ହେଲେ ମୁଁ କହିବା ଆଗରୁ ତୁ ବାହାରି ଗଲୁ, ସେଠୁ ଅଧା ସତ ଶୁଣି ତୁ ଚୋରି କରିବାକୁ ଚାଲି ଆସିଲୁ। ସରପଞ୍ଚ ଆଉ ସବୁ ଗାଁବାଲା ଦୀପୁକୁ ନେଇ ପୁଲିସକୁ ହସ୍ତାନ୍ତର କରିଦିଅନ୍ତି ଆଉ ସବୁ ଲୋକ ସତ୍ୟବାନଙ୍କୁ କାନ୍ଧେଇ ତାର ଜୟ ଜୟକାର କରନ୍ତି। ସତ୍ୟବାନ ଆମ ଗାଁ ପାଇଁ ଗୋଟିଏ ବରଦାନ ଅଟେ, ତେଣୁକରି ମୁଁ ଆପଣମାନଙ୍କୁ ସବୁ ଗାଁବାଲାଙ୍କୁ ବିନତି କରୁଛି କି ଆଜିଠାରୁ କେହି ବି ସତ୍ୟବାନ ପାଖକୁ ଗଲେ ସେ ସତ୍ୟବାନଙ୍କୁ ସାହାଯ୍ୟ କରିବ, ଆଜି ଗାଁରେ ଚୋରି ହେଉ ହେଉ ବଞ୍ଚିଗଲା। ସରପଞ୍ଚଙ୍କ ନିଷ୍ପତ୍ତି ସବୁ ଗାଁବାଲା ମାନି ନିଅନ୍ତି ଆଉ ସେଇ ଦିନଠୁ ସତ୍ୟବାନର ଅବସ୍ଥା ସୁଧୁରିଯାଏ, ଘର ପରିବାର ସୁଧୁରିଯାଏ ଆଉ ଏମିତି ଭାବରେ ଆଗକୁ ବି ସିଏ ଗାଁବାଲାଙ୍କ ସାହାଯ୍ୟ କରି ଚାଲିଥାଏ। କୌଣସି ଜିନିଷର ଯଦି ସମାଜ ପ୍ରତି ଭଲ ଫାଇଦା ହୁଏ ତାହେଲେ ତାର ପ୍ରକୃତ ବ୍ୟବହାର ହେବା କଥା।